ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଛୁ ଆମେ ଜଲ୍ଦି ଟିକେ, କାହିଁକି ନା ଆଜି ଗୋଟେ ଜାଗାକୁ ଯିବାର ଅଛି। କେଉଁ ଜାଗାକୁ ଯିବୁ ଆମେ ଲାଷ୍ଟରେ କହିବୁ, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା, ଏବେ କେତେ ଅନ୍ଧାର ଅଛି, ଆମେ ସେଇ ଅନ୍ଧାରରେ ବାହାରିକି ଯିବୁ। ବର୍ତ୍ତମାନ ସକାଳର 6:30 ହେଇଗଲାଣି ଆଉ ବାହାରେ ଚାଲନ୍ତୁ ଦେଖିବା କେମିତି ଅନ୍ଧାର। ବାହାରେ ବର୍ତ୍ତମାନ ପୁରା କୁକୁରଛା ଅନ୍ଧାର। ସେଇ ଅନ୍ଧାର, ଏବେ 6:30 ହେଲାଣି, ଗାଁରେ ତ ଟିକେ ଦିନ ହେଇଯାଇଥିବ, ଏଠି ପୁରା ଅନ୍ଧାର ଅଛି। ଗାଧେଇ ପାଧେଇ ସାରିକି ଠାକୁରଙ୍କ ପୂଜାରେ ଲାଗିଯାଇଥିଲି। ଠାକୁରଙ୍କ ପୂଜା ସାରି ମୁଁ ରେଡ଼ି ହେଇକି ବସି ରହିଲି, ହେଲେ ଆମ ଗାଡ଼ିଟା ଲେଟ୍ ଆସିଲା। ଆଉ ବାହାରିଥିଲୁ 6:30ରୁ ଅନ୍ଧାରରୁ, ଆଉ ଯାଉଁ ଯାଉଁ ଦିନ ହେଇଗଲା। ତାପରେ ଗାଡ଼ିରେ ବସିଲୁ, ତାପରେ ଆମ ଗାଡ଼ି ଚାଲିଲା। ତାପରେ ଯାଇକି ଗୋଟେ ଦୂର ଜାଗାରେ, ଗୋଟେ ଜାଗାରେ ରହିଲୁ। ଭୋକ ଲାଗୁଥିଲା ପିଲାମାନଙ୍କୁ, ତ ସେଠି ପୁନେର ଫେମସ୍ ବଡ଼ାପାଉ ଆଉ ମିସଲ ପାଉ ସେଠି ଖାଇଥିଲୁ। ତାପରେ ପୁଣି ଆମେ ବାହାରିଥିଲୁ, ପାହାଡ଼ ଚିରି ଚିରି, ପର୍ବତ ଚିରି ଚିରି ଆମେ ଚାଲିଥିଲୁ ଗାଡ଼ିକି ନେଇକି। ଗାଡ଼ିଟା ପୁରା ଗୋଲ ଗୋଲ ଘୁମୁଥିଲା ନା, ଖାଲି ମୁଣ୍ଡ କ'ଣ ହେଇଯାଉଥିଲା ସେ ଯେଉଁ ଗୋଲ ଗୋଲ ଘୁମିବାରେ। ଆଉ ମୁଁ ଭିଡ଼ିଓ ମଝିରେ ହିଁ କହିବି କେଉଁ ଲୋକେସନକୁ ଯାଇଥିଲି, ତ ଯେଉଁମାନେ ଜାଣିପାରିବେ ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ପୁନେରେ ଅଛନ୍ତି, ନିଶ୍ଚୟ ଆସିକି ବୁଲିକି ଯିବେ। ତାପରେ ଆମେ ଏମିତି ବୁଲି ବୁଲିକା ଯାଇଥିଲୁ। ଏଠି ମହିଷମାନେ ଆସୁଛନ୍ତି ବି ଦେଖିଲୁ। ତାପରେ ପୁରା ସୁନ୍ଦର ଭ୍ୟୁ ଥିଲା, ବହୁତ ବଢ଼ିଆ। ଆହୁରି ଯଦି ଆମେ ସକାଳୁ ସକାଳୁ ଯାଇଥାନ୍ତୁ ନା, ଆହୁରି ସୁନ୍ଦର ଭ୍ୟୁ ହେଇଥାନ୍ତା। ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଦିନ 12ଟା ହେଇଯାଇଥିଲା। ତ ଏମିତି ଭ୍ୟୁ ଥିଲା। ଏଇଠି ଯେଉଁ ଭ୍ୟୁ ପଏଣ୍ଟଟା, ଆମେ ଓହ୍ଲେଇକି ସେଠି ଫଟୋ ଫଟୋ ସୁଟ୍ କରିଥିଲୁ। ତାପରେ ଆମେ ଚାଲିଲୁ ଆଗକୁ। ଏଠି ମନ୍ଦିର ପାଖ ପାଖରେ ଆସିଗଲା ସବୁ ଯେଉଁ ଲାଇଟ୍ ପୋଲ୍, ତା ଦେହରେ ତ୍ରିଶୂଳ, ଓମ୍ ଆଉ ଡମ୍ବରୁ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଏଠି ଆମେ ପହଞ୍ଚିକି ପାର୍କିଂରେ ଗାଡ଼ି ରଖିଥିଲୁ। ପାର୍କିଂରୁ ବହୁତ ବାଟ ଚାଲିକି ଯିବାର ଥିଲା। ଆଉ ଆସିଲା ବେଳେ ତ ପାହାଡ଼ ଖସି ଖସିକି ଆସିଲା ଭଳିଆ ଲାଗିଲା। ଆଉ ଯେତେବେଳେ ମାନେ ବାହାରିକି ଆସିଲୁ, ସେଠୁ ଫେରିଲୁ ତ ବହୁତ କଷ୍ଟ ହେଲା। ତାପରେ ଆମେ ଆମ ସାଙ୍ଗରେ ଯେଉଁ ଯାଇଥିଲେ ଭାଇ ଭାଉଜ, ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଯାଇଥିଲେ, ତ ସେମାନେ ବି ଆସିଲେ। ଏଠି ଫୁଲ ପାଛିଆ 100। ତା ଭିତରେ କିଛି ନାହିଁ, ଖାଲି ଫୁଲ ଅଛି ଆଉ ଗୋଟେ ନଡ଼ିଆ ଥିବ, ଗୋଟେ 5 ଟଙ୍କିଆ ନକୁଲଦାନା ପ୍ୟାକେଟ୍ ଥିବ। ଏତିକିରେ ନେଉଛନ୍ତି 100 ଟଙ୍କା ଲେଖା, କିନ୍ତୁ ଭଲ ଥିଲା। ଆଉ ମନ୍ଦିର ଭିତରେ ଫଟୋ ଉଠେଇବାକୁ ଆମକୁ ଆଲାଉଡ଼ ନଥିଲା, ତ ବହୁତ ଦୂର। ଏଇଟା ହେଲା ଶିବ ମନ୍ଦିରର ପତାକାଟା। ଆମେ ଏମିତି ରେଲିଂ ବାଟେ ଗଡ଼ି ଗଡ଼ିକା ଯାଇଥିଲୁ, ତ ବହୁତ ଦୂର ହେଇଯାଉଥିଲା। ମାନେ ଖାଲି ଏମିତି ବୁଲି ବୁଲିବାରେ ହିଁ ଟାଇମ୍ ବେଶୀ ଯାଉଥିଲା, ଯେତିକି ସମୟ ଠାକୁରଙ୍କ ପାଖରେ ନ ରହିଛୁ। ଏଇଠି ଫୁଲ ପାଛିଆ ଗୋଟେ ନେଇ ଆଗକୁ ଚାଲିଲୁ। ବହୁତ ଭିଡ଼ ଥିଲା। ଏମିତି ଭିଡ଼ ଆମ ଓଡ଼ିଶାରେ ବହୁତ କମ୍ ଜାଗାରେ ରୁହେ, କିନ୍ତୁ ଦର୍ଶନ ଜଲ୍ଦି ହେଇଯାଏ। କିନ୍ତୁ ଏଠି ଦର୍ଶନ କରିବାକୁ ହେଲେ ପୁରା ଘୁମି ଘୁମିକି ଯିବାକୁ ପଡ଼ିବ। ଆଉ ଏଠି କ୍ୟାମେରା ଆଉ ଫୋନ୍ ମନା କରିଛି ମନ୍ଦିର ଭିତରେ ଫଟୋ ଉଠାଇବା ପାଇଁ। ଏଇଠି ଭିତରର ଦୃଶ୍ୟ ସିସିଟିଭିରେ ଟିକେ ଆପଣମାନଙ୍କୁ ଦେଖେଇଛି। ଏଇ ଥିଲେ ଭାଇ ଭାଉଜ, ତାଙ୍କ ପିଲାମାନେ ଏଠି ଫଟୋ ଉଠାଉଥିଲେ। ଏଇଠି ଦେଖନ୍ତୁ କେତେ ଗୁଡ଼ିଏ ଗଧ ଖାଉଛନ୍ତି। ଏଠି ବି ସେଇଟା ଥିଲା। ଆଉ ମୁଁ ସେ ପାହାଡ଼ ଉପରେ ଟିକେ ଏପଟ ସେପଟ ବୁଲୁଥିଲି, ତ ଗୋଟେ ସଟ୍ ନେଇଯାଇଥିଲି। ଆଉ ଫେରୁ ଫେରୁ ହେଇଯାଇଥିଲା ଅନ୍ଧାର। ଆଉ ଲଞ୍ଚ ଟାଇମ୍ଟା ମୁଁ ନେଇନଥିଲି, କାହିଁକିନା ଆମେ ଜଣେ ସାଙ୍ଗଙ୍କ ଘରେ ଖାଇଥିଲୁ, ତ ତାଙ୍କ ଘରେ ମୁଁ ସୁଟ୍ କରିନଥିଲି। ଆସିକି ସାଙ୍ଗମାନେ, ପହଞ୍ଚିଲି ରାତି ବର୍ତ୍ତମାନ ସାଢ଼େ ସାଢ଼େ ନଅଟାରେ। ନଅଟା ହେଇଗଲାଣି। ଏବେ ଆସିକି ରୁମ୍ରେ ପହଞ୍ଚିଲି, ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।